ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯାହାଙ୍କର ବୟସ 70 ବର୍ଷ ଅଛି କିମ୍ବା ତା'ଠାରୁ ଅଧିକା ଅଛି, ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଚିକିତ୍ସା ଖର୍ଚ୍ଚ କରାଇ ପାରିବେ। ସାଧାରଣତଃ ବୟସ୍କମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାର ଆବଶ୍ୟକତା ଅଧିକ ହୋଇଥାଏ। କିନ୍ତୁ ପ୍ରାଇଭେଟ୍ କମ୍ପାନୀମାନଙ୍କର ସ୍ୱାସ୍ଥ୍ୟ ବୀମାର କଷ୍ଟ ଏତେ ଅଧିକା ଯେ ଗୋଟିଏ ସାଧାରଣ ଲୋକ ଏଫୋର୍ଡ଼ କରିବା ତାକୁ କଷ୍ଟସାଧ୍ୟ ହୋଇଯାଇଥାଏ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଏହା ଏକ ବହୁତ ବଢ଼ିଆ ନିଷ୍ପତ୍ତି ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ, ଯାହାଙ୍କର ବୟସ 70 ବର୍ଷରୁ ଅଧିକା ଅଛି, ପ୍ରତିବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସେକେଣ୍ଡାରୀ କେୟାର ଏବଂ ଟେର୍ସିଆର କେୟାର ବାବଦକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ପବ୍ଲିକ୍ ହସ୍ପିଟାଲ ଏବଂ ପ୍ରାଇଭେଟ୍ ହସ୍ପିଟାଲ, ଯାହା ସରକାରଙ୍କ ଦ୍ୱାରା ଟାଇଅପ୍ ଥିବ, ସେଠି ଟ୍ରିଟମେଣ୍ଟ କରାଇ ପାରିବେ। ଏହି ଭିଡ଼ିଓରେ ଆମେ ଜାଣିବା କେଉଁମାନେ ଏହି କାର୍ଡ଼ଟିକୁ ପାଇପାରିବେ ଏବଂ ଏଇଥିରେ ଫିଚର୍ସ ଏବଂ ବେନିଫିଟ୍ ଗୁଡ଼ିକ କ'ଣ ଅଛି ଏବଂ କ'ଣ କଭର୍ କରିବ ଏବଂ କ'ଣ କଭର୍ କରିବ ନାହିଁ ଏବଂ କେଉଁଠି କେମିତି ଓପେନ୍ କରିବେ ଏବଂ ଶେଷରେ କିଛି ସାଧାରଣ ପ୍ରଶ୍ନ ଉତ୍ତର ଆମେ ଜାଣିବା। ପରିବାରରେ ଯେଉଁ ସଦସ୍ୟମାନଙ୍କର ବୟସ 70 ବର୍ଷ ଅଛି କିମ୍ବା ତା'ଠାରୁ ଅଧିକା ଅଛି, ସେମାନେ ଏହି କାର୍ଡ଼ଟିକୁ ପାଇପାରିବେ। ଏଇଟାରେ ଇନକମ୍ର ବି ସେମିତି କିଛି ନିୟମ ଲାଗୁନାହିଁ। ଯାହାର ଯାହା ଇନକମ୍ ଥାଉ ନା କାହିଁକି, ଚାହେ ସେ ପେନସନ୍ ହୋଲ୍ଡର ହୁଅନ୍ତୁ କିମ୍ବା ତାଙ୍କର କୌଣସି ଇନକମ୍ ବି ଯଦି ଅଛି, ତାହେଲେ ବି ଏଇ କାର୍ଡ଼ଟିକୁ ପାଇପାରିବେ। ସୁବିଧା ଗୁଡ଼ିକ ଯଦି ଦେଖିବା, ପ୍ରତି ଫ୍ୟାମିଲି ପିଛା 5 ଲକ୍ଷ ଟଙ୍କା, ଅଲ୍ ଓଭର ଇଣ୍ଡିଆରେ ସେ କେଉଁଠି ବି ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇ ପାରିବେ। ପ୍ରି ହସ୍ପିଟାଲାଇଜେସନ୍ ଏବଂ ପୋଷ୍ଟ ହସ୍ପିଟାଲାଇଜେସନ୍ର ବି ବେନିଫିଟ୍ ରହିବ। ମାନେ ହସ୍ପିଟାଲାଇଜେସନ୍ ହେବାର ପୂର୍ବର 3 ଦିନର ଖର୍ଚ୍ଚ ଏବଂ ଡିସଚାର୍ଜ ହେବାର 15 ଦିନର ଖର୍ଚ୍ଚ ମଧ୍ୟ ସେଇଥିରେ କଭର୍ କରିବ। ସବୁଠାରୁ ଭଲ କଥା ହେଲା, ଯାହାର ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ତାହା ଡେ ୱାନ୍ରୁ, ମାନେ ପ୍ରଥମ ଦିନରୁ କଭର୍ କରିବ। ପାଖାପାଖି 2000 ଟ୍ରିଟମେଣ୍ଟ ପ୍ରୋସିଜର କଭରରେ ରଖାଯାଇଛି। ସେହି କଭରରେ ଫିଜିସିଆନ୍ ଫିସ୍ ରହିବ, ରୁମ୍ ଚାର୍ଜେସ୍ ରହିବ, ବେଡ୍ ଚାର୍ଜେସ୍ ରହିବ, ସର୍ଜନ ଚାର୍ଜେସ୍ ରହିବ, ଓଟି ଚାର୍ଜେସ୍ ରହିବ ଏବଂ ଆଇସିୟୁ ଚାର୍ଜେସ୍ ସବୁ ଅନ୍ତର୍ଭୁକ୍ତ ରହିବ। ଆୟୁଷ୍ମାନ ଯୋଜନାରେ ହେଲ୍ଥ ବେନିଫିଟ୍ ପ୍ୟାକେଜେସ୍ ସବୁ ନିର୍ଦ୍ଧାରିତ କରାଯାଇଛି ବା ଟ୍ରିଟମେଣ୍ଟ ପ୍ୟାକେଜେସ୍ ସବୁ ନିର୍ଦ୍ଧାରିତ କରାଯାଇଛି। ସେହି ନିର୍ଦ୍ଧାରିତ ଖର୍ଚ୍ଚ ଠାରୁ ଯଦି ଅଧିକା ଖର୍ଚ୍ଚ ହେଉଛି, ତାହେଲେ ନିଜକୁ ପେମେଣ୍ଟ କରିବାକୁ ପଡ଼ିବ। ଏହି ପ୍ୟାକେଜର ଲିଷ୍ଟ ଆପଣ ୱେବସାଇଟ୍ରେ ଚେକ୍ କରିପାରିବେ, ନହେଲେ ଯେତେବେଳେ ଆପଣ ଟ୍ରିଟମେଣ୍ଟ କରାଇବେ, ସେତେବେଳେ ହସ୍ପିଟାଲ ଠାରୁ ଜାଣିପାରିବେ। ଏବେ ଜାଣିବା ଏହି ଆୟୁଷ୍ମାନ ଯୋଜନାରେ କ'ଣ ସବୁ କଭର୍ କରିବ ନାହିଁ। ଆଉଟ୍ ପେସେଣ୍ଟ କେୟାର କଭର୍ କରିବ ନାହିଁ। ମାନେ ଯେଉଁଠି ହସ୍ପିଟାଲାଇଜେସନ୍ ହେବାକୁ ପଡ଼ୁନାହିଁ, ସେଗୁଡ଼ିକ ସବୁ କଭର୍ କରିବ ନାହିଁ। ଯେମିତିକି ଜଣେ ହସ୍ପିଟାଲକୁ ଗଲେ, ସେଠି ଖାଲି କନସଲ୍ଟ କଲେ, ସେଠୁ ଚାଲି ଆସିଲେ, ତାଙ୍କୁ ହସ୍ପିଟାଲାଇଜେସନ୍ ହେବାକୁ ପଡ଼ିଲା ନାହିଁ, ସେଗୁଡ଼ିକ ସବୁ କଭର୍ କରିବ ନାହିଁ। ପ୍ରାଇମେରୀ ଇଭାଲୁଏସନ୍ ଏବଂ ଡାଇଗ୍ନୋଷ୍ଟିକ୍ ଖର୍ଚ୍ଚ ସବୁ କଭର୍ କରିବ ନାହିଁ। ଯଦି ହସ୍ପିଟାଲାଇଜେସନ୍ ବେଳେ ଏହିସବୁ ଜିନିଷ ଆବଶ୍ୟକତା ପଡ଼ୁଛି, ତାହେଲେ କଭର୍ କରିବ। ଖାଲି ଯଦି ଇଭାଲୁଏସନ୍ କରାଯାଉଛି କିମ୍ବା ଡାଇଗ୍ନୋଷ୍ଟିକ୍ କରାଯାଉଛି, ତାହେଲେ କଭର୍ କରିବ ନାହିଁ। କୌଣସି ପ୍ରକାର ଡେଣ୍ଟାଲ ଟ୍ରିଟମେଣ୍ଟ ଏବଂ ସର୍ଜରୀ ସବୁ କଭର୍ କରିବ ନାହିଁ। ଯେମିତିକି ରୁଟ୍ କାନାଲ ହେଇଗଲା କିମ୍ବା ଫିଲିଂ ହେଇଗଲା, ଏହିସବୁ କଭର୍ କରିବ ନାହିଁ। କୌଣସି ପ୍ରକାର ଆସିଷ୍ଟେଡ଼ ରିପ୍ରଡକ୍ଟିଭ୍ କିମ୍ବା ଇନଫର୍ଟିଲିଟି ସବୁ କଭର୍ କରିବ ନାହିଁ। ଯଦି ନ୍ୟାସନାଲ୍ ହେଲ୍ଥ ବେନିଫିଟ୍ ପ୍ୟାକେଜ୍ ଲିଷ୍ଟରେ ଅଛି, ତାହେଲେ କଭର୍ କରିବ। ଭ୍ୟାକ୍ସିନେସନ୍ ଏବଂ ଇମ୍ୟୁନାଇଜେସନ୍ ଏବଂ କସ୍ମେଟିକ୍ ପ୍ରୋସିଜର ସବୁ କଭର୍ କରିବ ନାହିଁ। ଏବେ ଜାଣିବା କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର। କେଉଁ ସିନିୟର ସିଟିଜେନ୍ ମାନେ ଏହି ଆୟୁଷ୍ମାନ ଭାରତ ଯୋଜନାକୁ ନେଇପାରିବେ ଏବଂ ତାହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ସବୁ ବରିଷ୍ଠ ନାଗରିକ, ଯାହାଙ୍କର ବୟସ 70 କିମ୍ବା ତା'ଠାରୁ ଅଧିକ ହେଇଥିବ, ତାଙ୍କର ଇନକମ୍ ଥାଉ କିମ୍ବା ନଥାଉ, ଏହି କାର୍ଡ଼ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ମାଗଣା ଚିକିତ୍ସା କରାଇ ପାରିବେ। ଏହି ଆୟୁଷ୍ମାନ କାର୍ଡ଼ଟିକୁ ପାଇବା ପାଇଁ ଆଧାର ଥିବା ବାଧ୍ୟତାମୂଳକ। ଆପଣଙ୍କର ଯଦି ଆଧାର କାର୍ଡ଼ ଅଛି, ସେଇଥିରେ ଇ କେୱାଇସି କରି ଏହି ଆୟୁଷ୍ମାନ କାର୍ଡ଼କୁ ନେଇପାରିବେ। ଡକୁମେଣ୍ଟରେ ଆଧାର କାର୍ଡ଼ ହିଁ ଯଥେଷ୍ଟ ଏହି ଆୟୁଷ୍ମାନ କାର୍ଡ଼ ନେବା ପାଇଁ। ଯଦି ଆଧାର କାର୍ଡ଼ ରେକର୍ଡ଼ରେ କେବଳ ଜନ୍ମ ବର୍ଷ ହିଁ ଲେଖା ଅଛି, ସେଇଥିରେ ମାସ କିମ୍ବା ଦିନ ନାହିଁ, ତାହେଲେ ସେହି ବର୍ଷର ଜାନୁଆରୀ ମାସର ପ୍ରଥମ ଦିନକୁ ଡେଟ୍ ଅଫ୍ ବର୍ଥ ବା ଜନ୍ମ ତାରିଖ ହିସାବରେ ଗଣନା କରାଯିବ। ଯଦି ଘରେ ଦୁଇ ଜଣ ବୟସ୍କ ସଦସ୍ୟ ଅଛନ୍ତି, ପ୍ରଥମେ ଜଣଙ୍କ ନାଁରେ ଏନରୋଲମେଣ୍ଟ ନିଅନ୍ତୁ। ତାପରେ ସେଠି ଫିଚର୍ସ ଅଛି ଏଡ୍ ମେମ୍ବର କରିକି, ସେଠାରେ ଯାଇକି ଏଡ୍ ଅନ୍ କରିଦିଅନ୍ତୁ। ଯେଉଁ ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ଯୋଗ୍ୟ ଅଟନ୍ତି, ତାଙ୍କରି ନାମରେ ଏକ ଅଲଗା ଆୟୁଷ୍ମାନ କାର୍ଡ଼ ପ୍ରିଣ୍ଟ କରିକି ଦିଆଯିବ। ଏହି ଆୟୁଷ୍ମାନ ଯୋଜନାରେ ଥିବା ହିତାଧିକାରୀମାନେ କୌଣସି ପ୍ରକାର ରୋଗର ଚିକିତ୍ସା ପ୍ରଥମ ଦିନରୁ ହିଁ କରିପାରିବେ। ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୋଟିଏ ପରିବାରରେ ଯଦି ଦୁଇ ଜଣ ବୟସ୍କ ସଦସ୍ୟ ଅଛନ୍ତି, ତାହେଲେ ସେଇ 5 ଲକ୍ଷ ଟଙ୍କାକୁ ଦୁଇ ଜଣ ବୟସ୍କ ବ୍ୟବହାର କରିବେ। ଯଦି ଆପଣଙ୍କର ପରିବାର ପୂର୍ବରୁ ଆୟୁଷ୍ମାନ ଭାରତ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପରିବାରରେ 70 ବର୍ଷ ବୟସରୁ ଅଧିକ ବୟସ୍କ ଅଛନ୍ତି, ତାହେଲେ ସେ ଏଡ଼ିସନାଲ୍ ଟପ୍ 5 ଲକ୍ଷ ଟଙ୍କାର ବେନିଫିଟ୍ ପାଇପାରିବେ, ମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ବେନିଫିଟ୍ ପାଇପାରିବେ। ତାଙ୍କୁ କ'ଣ କରିବାକୁ ପଡ଼ିବ? ଆଧାରର ଇ କେୱାଇସି ପୁଣି କରିବାକୁ ପଡ଼ିବ। ଏହି ଯେଉଁ ଅତିରିକ୍ତ 5 ଲକ୍ଷ ଟଙ୍କାର କଭରେଜ୍ କେବଳ 70 ବର୍ଷ ଏବଂ ତାଠାରୁ ଅଧିକ ବୟସ୍କ ଲୋକଙ୍କ ମାନଙ୍କ ପାଇଁ। ଅନ୍ୟ ଫ୍ୟାମିଲି ମେମ୍ବର ଗୁଡ଼ିକ ସେଇ ଯେଉଁ 5 ଲକ୍ଷ ଟଙ୍କାର କଭରେଜ୍ ଅଛି, ତାକୁ ୟୁଜ୍ କରିବେ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ପାଇଁ ପ୍ରାଇଭେଟ୍ କମ୍ପାନୀର ହେଲ୍ଥ ଇନ୍ସୁରାନ୍ସ ନେଇଛନ୍ତି, ତଥାପି ଏହି ଆୟୁଷ୍ମାନ ଭାରତ ଯୋଜନାରେ ସେ ଏଲିଜିବଲ୍ ହେଇପାରିବେ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଇଏସ୍ଆଇସି କଭର ଅଣ୍ଡରରେ ବି ଅଛନ୍ତି, ତଥାପି ଏହି ଆୟୁଷ୍ମାନ ଭାରତ ଯୋଜନାରେ ସେ ଏଲିଜିବଲ୍ ହେଇପାରିବେ। ଯଦି ଆପଣ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ଆପଣଙ୍କର ବୟସ 70 ବର୍ଷରୁ ଅଧିକା କିମ୍ବା 70 ବର୍ଷ ଏବଂ ଆପଣଙ୍କ ପାଖରେ ସିଜିଏଚ୍ଏସ୍ କାର୍ଡ଼ ଅଛି, ତାହେଲେ ବି ଆପଣ ଏହି ସ୍କିମ୍ ପାଇଁ ଏଲିଜିବଲ୍ ଅଟନ୍ତି। କିନ୍ତୁ ତା'ର ଗୋଟିଏ କଣ୍ଡିସନ୍ ରହିବ ଯେ ଆପଣଙ୍କୁ ଏହି ଦୁଇଟି ସ୍କିମ୍ ମଧ୍ୟରୁ ଗୋଟିକକୁ ବାଛିବାକୁ ପଡ଼ିବ। ଆପଣଙ୍କ ଏକାବେଳକେ ଦୁଇଟି ସ୍କିମ୍ର ବେନିଫିଟ୍ ନେଇପାରିବେ ନାହିଁ। ଆପଣଙ୍କୁ ବାଛିବାକୁ ପଡ଼ିବ ଯେ ସିଜିଏଚ୍ଏସ୍ ସ୍କିମ୍ ସହିତ ରହିବେ ନା ଆୟୁଷ୍ମାନ ଭାରତ ସ୍କିମ୍ ସହିତ ରହିବେ। ଏହି କଥାକୁ ବି ଧ୍ୟାନ ରଖିବେ ଯେ ଥରେ ଯଦି ଆପଣ ଯେଉଁ ସ୍କିମ୍କୁ ବାଛୁଛନ୍ତି, ପରେ ଚାହିଁଲେ ବି ଆପଣ ଆଉ ସୁଇଚ୍ କରିପାରିବେ ନାହିଁ। ଏହାର ଅର୍ଥ ହେଲା, ଯଦି ଆପଣ ଆୟୁଷ୍ମାନ ଭାରତକୁ ବାଛୁଛନ୍ତି, ତାହେଲେ ଆପଣଙ୍କୁ ସିଜିଏଚ୍ଏସ୍କୁ ଛାଡ଼ିବାକୁ ପଡ଼ିବ କିମ୍ବା ଯଦି ସିଜିଏଚ୍ଏସ୍ ସହିତ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆୟୁଷ୍ମାନ ଭାରତକୁ ଛାଡ଼ିବାକୁ ପଡ଼ିବ। ମୋ ମତରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ବୟସ ସୀମା 70 ବର୍ଷ କିମ୍ବା ତାଠାରୁ ଅଧିକା ରଖିଛନ୍ତି, ତାକୁ ଯଦି 65 ବର୍ଷ କିମ୍ବା ତାହାଠାରୁ ଅଧିକ ରଖିଥାନ୍ତେ, ତାହେଲେ ଆହୁରି ବହୁତ ବରିଷ୍ଠ ନାଗରିକ ତାହାର ସୁବିଧା ନେଇପାରିଥାନ୍ତେ ଏବଂ ଉପକୃତ ହେଇପାରିଥାନ୍ତେ। ଆପଣମାନଙ୍କର ମତାମତ କ'ଣ, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ଏହି ଆୟୁଷ୍ମାନ ଭାରତ ସିନିୟର ସିଟିଜେନ୍ ସ୍କିମ୍କୁ ଆପଣ ୱେବସାଇଟ୍ ପୋର୍ଟାଲ ମାଧ୍ୟମରେ ବି ଆପ୍ଲାଏ କରିପାରିବେ, ଆୟୁଷ୍ମାନ ଆପ୍ଲିକେସନ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ଆପଣ ପ୍ଲେ ଷ୍ଟୋରରେ ଏହି ଆପ୍ଲିକେସନ୍କୁ ପାଇପାରିବେ। ଆପଣ ଆରାମରେ ଅତି ସହଜରେ ଆପ୍ଲିକେସନ୍ ଥ୍ରୋରେ ବି କରିପାରିବେ, ପୋର୍ଟାଲ ଥ୍ରୋରେ ବି କରିପାରିବେ। ଯଦି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଆନ୍ତୁ, ସେଠି ବି ଆପ୍ଲାଏ କରିପାରିବେ କିମ୍ବା ସରକାରଙ୍କ ଦ୍ୱାରା ଏମ୍ପାନେଲ୍ ହେଇଥିବା ହସ୍ପିଟାଲରେ ମଧ୍ୟ ଆପଣ ସହଜରେ କରିପାରିବେ। କେମିତି ଆପ୍ଲାଏ କରିବେ, କେମିତି କେୱାଇସି କରିବେ ଏବଂ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ, ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ସେଇଥିପାଇଁ ମୁଁ ଆପଣଙ୍କର ସମୟ ନଷ୍ଟ କରିବାକୁ ଚାହୁଁନି। ତାକୁ ଆପଣ ଫଲୋ କରିପାରନ୍ତି। ଯଦି ଆପଣଙ୍କୁ ଲାଗୁଛି ଆୟୁଷ୍ମାନ ଭାରତରେ ଥିବା 5 ଲକ୍ଷ ଟଙ୍କାର କଭରେଜ୍ ସଫିସିଏଣ୍ଟ ହେବନି, ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, କମ୍ ପ୍ରିମିୟମରେ ଅଧିକା କଭରେଜ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଅତିରିକ୍ତ ସୁବିଧା ଗୁଡ଼ିକ ନେବା ପାଇଁ ଚାହୁଁଛନ୍ତି, ବହୁତ ଗୁଡ଼ିଏ ପ୍ରାଇଭେଟ୍ କମ୍ପାନୀମାନଙ୍କର ସ୍ୱାସ୍ଥ୍ୟ ବୀମାରେ ଅତିରିକ୍ତ ସୁବିଧା ଗୁଡ଼ିକ, ଯେମିତିକି ମଡ଼ର୍ଣ୍ଣ ଟ୍ରିଟମେଣ୍ଟର କଭରେଜ୍, ଅର୍ଗାନ୍ ଡୋନର ଏକ୍ସପେନ୍ସେସ୍ର କଭରେଜ୍, ଆୟୁଷ ଟ୍ରିଟମେଣ୍ଟର କଭରେଜ୍, ଆଉଟ୍ ପେସେଣ୍ଟ କେୟାରର କଭରେଜ୍, ପ୍ରତିବର୍ଷ ହେଲ୍ଥ ଚେକଅପ୍ର ସୁବିଧା, ଯେତିକି ସମ୍ ଇନ୍ସୁର୍ଡ ନେଇଥିବେ ତାହା ଯଦି ଏକ୍ଜଷ୍ଟ ହେଇଯାଉଛି ତାହେଲେ ରିଷ୍ଟୋରେସନର ବେନିଫିଟ୍ ଏବଂ ଏମର୍ଜେନ୍ସି କେସ୍ରେ ଆମ୍ବୁଲାନ୍ସର କଭରେଜ୍ ଭଳି ଅତିରିକ୍ତ ସୁବିଧା ଗୁଡ଼ିକ ପ୍ରାଇଭେଟ୍ କମ୍ପାନୀମାନେ ତାଙ୍କ ହେଲ୍ଥ ଇନ୍ସୁରାନ୍ସରେ ଦେଇଥାନ୍ତି। ଯଦି ଏହିଭଳି ସୁବିଧା ଥିବା ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଆପଣ ଅଧିକା ଚର୍ଚ୍ଚା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ଆପଣ ସେଠି ଚାଟ୍ କରିପାରିବେ କିମ୍ବା କଲ୍ ବି କରିପାରିବେ। ଆଶା କରୁଛି ଭିଡ଼ିଓଟି କିଛି ଭଲ ଇନଫର୍ମେସନ୍ ଦେଇଥିବ। ଆପଣଙ୍କୁ ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସେ ବି ଏହି ଆୟୁଷ୍ମାନ ଭାରତ କାର୍ଡ଼ର ବେନିଫିଟ୍ ନେଇପାରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।